ସବୁଦିନ ଝରକା ଖୋଲାରୁ ହିଁ ମୋର ସକାଳ ଆରମ୍ଭ। ତା ଉପରକୁ ଚାହିଁ ଦିଏ ତ ସ୍ୱାମୀଙ୍କ ସନ୍ତକ ମୋତେ ଡିଟେକ୍ଟିଭ ଭଳି ଚାହିଁଛନ୍ତି। ଏ ରୁମ୍ରେ ମୁଁ କ'ଣ କରେ କ'ଣ ନାହିଁ ଏ ହେଉଛି ତା'ର ପ୍ରତ୍ୟକ୍ଷଦର୍ଶୀ। ତାପରେ ମୁଁ ଚାଲିଲି ଗାଧେଇ ଆସି ମୁହଁରେ ପାଉଡ଼ର କ୍ରିମ୍ ଆଉ ମୋ ସିନ୍ଦୁର ଛଡ଼ା ବେଶୀ କିଛି ଲଗାଏନି। ଠାକୁର ଘରକୁ ଯିବା। ଆପଣମାନେ ତ ଆମ ବୁଢ଼ା ଠାକୁରଙ୍କୁ ଦେଖିଥିବେ। ଆଜି ମୁଁ ଆପଣମାନଙ୍କୁ କହିବି ସେ ଆମ ଘରକୁ କେମିତି ଆସିଲେ। ଇଏ ହେଉଛନ୍ତି ମାଟିର ଗଣେଶ। ପ୍ରଥମେ ମୋ ଶ୍ୱଶୁର ୟାଙ୍କୁ ପାଇକି ଆଣିଥିଲେ। ପ୍ରତିବର୍ଷ ଗଣେଶ ପୂଜା ହେଲେ ମାଟି ମୂର୍ତ୍ତି ତିଆରି ହୁଏ। 7 ଦିନ ଧରି ପୂଜା ହୁଏ। ସବୁଦିନ ରହିବା ପାଇଁ ଆମ ଠାକୁରଙ୍କୁ ଏମିତି ତିଆରି କରାଯାଇଛି। ଆହୁରି ବହୁତ କଥା ଅଛି ତାଙ୍କ ବିଷୟରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ନିଶ୍ଚୟ ଜଣେଇବି। ଏ ହେଲେ ରାଧାକ୍ରିଷ୍ଣା। 3 ଠାକୁର, କଳା ଠାକୁର, ଶାଳଗ୍ରାମ ଆଉ ଇଏ ଗୋପାଳ। ସକାଳୁ ଯଦି ଏମିତି ଦିବ୍ୟ ଦର୍ଶନ ମିଳେ ଆପଣ କହିଲେ କିଏ ବା ଦୁଃଖରେ ରହିବ। ବାପାମାନଙ୍କୁ ତ ଦେଖିଲେ, ମାଆଙ୍କୁ ଆଉ କେବେ ଦେଖେଇବି। ଏବେ ଚାଲନ୍ତୁ ଦ୍ୱିତୀୟ ସଦସ୍ୟକୁ ଦେଖିବା। ସେ ହେଲେ ଆମ ମା ବୃନ୍ଦାବତୀ। ଗୋଟିଏ ବୋହୂର ମା ବୃନ୍ଦାବତୀଙ୍କ ଦର୍ଶନ ବିନା କେବେ ପୂଜା ସମାପ୍ତ ହୋଇନଥାଏ। ଇଏ ହେଲା ମୋର ବାହାଘରର ପରିଚୟ ପତ୍ର ଘର ଆଗରେ। ଆପଣମାନେ କେହି ଭାବିବେନି କି ମୁଁ ଅବିବାହିତ ବୋଲି। ଆମର ତୃତୀୟ ସଦସ୍ୟ ମୋ ଜେଜେ ଶ୍ୱଶୁର, ଯିଏ ଏ ଦୁନିଆରେ ନାହାନ୍ତି, କିନ୍ତୁ ତାଙ୍କ ଆଶୀର୍ବାଦ ଆମ ସାଙ୍ଗରେ ସବୁବେଳେ ଅଛି। ଆଜି ମୁଁ ଆପଣମାନଙ୍କୁ ମିଟ୍ କରେଇବି ଆମର ଚତୁର୍ଥ ସଦସ୍ୟ ମାନେ ଜେଜେ ଶ୍ୱଶୁରଙ୍କ ଧର୍ମପତ୍ନୀ ସହ। ସେ ଟିକେ ତାଙ୍କ ନାତିକୁ ଭାରି ଭଲ ପାଆନ୍ତି, ମାନେ ମୋ ସ୍ୱାମୀଙ୍କୁ। ଚାଲ ଶୁଣିବା ସିଏ କ'ଣ କହୁଛନ୍ତି। ଏବେ ସେ ତାଙ୍କ ନାତିଙ୍କ ସହ ଫୋନରେ କଥା ହେଉଛନ୍ତି, ତେଣୁ ସେ କିଛି ଉତ୍ତର ଦେବେ ନାହିଁ। ଆପଣମାନେ ତ ମୋ ଠାକୁମାକୁ ଦେଖିଲେ ଆଉ ମୋ ଘରର 4 ସଦସ୍ୟଙ୍କୁ ମଧ୍ୟ ଦେଖିଲେ। ପୁଣି ଦେଖାହେବ ଗୋଟେ ନୂଆ ଭ୍ଲଗ୍ରେ କିଛି ନୂଆ ସଦସ୍ୟ ଓ କାହାଣୀକୁ ନେଇ। ରହିଲି।